ସାଙ୍ଗମାନେ ଆଜିର ମଜାଳିଆ ପ୍ରଶ୍ନ, ନାରୀମାନେ ଭୋଟ ଦେବାର ଅଧିକାର କେବେ ପାଇଲେ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏଇଭଳି ମଜାଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ସାଙ୍ଗମାନେ ଏହାର ସଠିକ୍ ଉତ୍ତର ହେଉଛି 1935 ମସିହା। ସାଙ୍ଗମାନେ ଆଜିର ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଗାଜର ଉତ୍ପାଦନ ହୁଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏହିଭଳି ମଜାଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ସର୍ବପ୍ରଥମ ନୂତନ ଭିଡ଼ିଓ ଆପଣ ଦେଖିପାରିବେ। ତ ସାଙ୍ଗମାନେ ଏହାର ସଠିକ୍ ଉତ୍ତର ହେଉଛି ଭାରତ। ସାଙ୍ଗମାନେ ଆଜିର ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ ବିମାନ ସେବା ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏହିଭଳି ମଜାଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ସର୍ବପ୍ରଥମ ନୂତନ ଭିଡ଼ିଓ ଆପଣ ଦେଖିପାରିବେ। ତ ସାଙ୍ଗମାନେ ଏହାର ସଠିକ୍ ଉତ୍ତର ହେଉଛି ଗୁଜରାଟ। ସାଙ୍ଗମାନେ ଆଜିର ମଜାଳିଆ ପ୍ରଶ୍ନ, କେଉଁ ଫୁଲର ଓଜନ ପାଖାପାଖି 10 କିଲୋ ଅଟେ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। ଏହିଭଳି ମଜାଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ସର୍ବପ୍ରଥମ ନୂତନ ଭିଡ଼ିଓ ଆପଣ ଦେଖିପାରିବେ। ତ ସାଙ୍ଗମାନେ ଏହାର ସଠିକ୍ ଉତ୍ତର ହେଉଛି ରାଫ୍ଲେସିଆ।